ଅଟକିଗଲା ନନ୍ଦିଘୋଷ, ଗଡ଼ିଲାନି ତର୍ପତଳନ। ଗତକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ କେବଳ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ରାତି ହୋଇଯାଇଥିଲେ ମଧ୍ୟ ରଥ ଟଣାଯାଇଥିଲା। ରାତି 8ଟା ସମୟରେ ତାଳଧ୍ୱଜ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ବେଳେ କିଛି ବାଟ ଦୂରରେ ବଡ଼ଶଙ୍ଖ ନିକଟରେ ଅଟକିଥିଲା ମା' ସୁଭଦ୍ରାଙ୍କ ଦେବୀ ଦଳନ ରଥ ଓ ମାଉସୀ ମାଙ୍କ ମନ୍ଦିର ସମ୍ମୁଖରେ ଅଟକିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ତେବେ ଆଜି ରଥ ପରେ ଚତୁର୍ଦ୍ଧ ବିଗ୍ରହଙ୍କ ମଙ୍ଗଳ ଆଳତି, ମୈଲମ, ତଡ଼ପ ଲାଗି ଅବକାଶ ନୀତି ସରିବା ପରେ ପୁନର୍ବାର ଅଟକିଥିବା ନନ୍ଦିଘୋଷ ଓ ଦେବୀ ଦଳନ ରଥ ଟଣାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଅଣାଯିବ।